ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଇଏ ହେଉଛି ପୋଖରୀରେ ମାଛ ଧରା ଚାଲିଛି। ବର୍ତ୍ତମାନ ମଶାରୀକୁ ଗିରା ଯାଉଛି। ତାପରେ କେମିତିଆ କ'ଣ ଦେଖିଆ ଏମିତିଆ ମାଛ ଲାଗିବେ ମଶାରେ। ଏଠି ରଖା ହେଇଛି ବାଲ୍ଟିରେ ଦେଖନ୍ତୁ। ଏଇ ଦେଖନ୍ତୁ ଏମିତି ସବୁ ଛୋଟ ଛୋଟ ମାଛ ଲାଗୁଛନ୍ତି। ଆପଣମାନେ ଯଦି ମାଛ ଖାଇବେ ଆମ ଗୋଟେ ଆସନ୍ତୁ, ମାଛ ଖାଇକି ଯିବେ। କେମିତି ଲାଗିଲା କହିବେ। ଓକେ, ଦେଖିବା ମଶାରେ କେମିତିକିରି ମାଛ ଲାଗୁଛନ୍ତି। ଦେଖନ୍ତୁ ଆମର ଗୋଟେ ଏମିତି ସାଇଡ଼ରେ ରହିଯାଉଛନ୍ତି ନା। ବର୍ତ୍ତମାନ ମଶାରୀ ଉପରକୁ ଆଣାଗଲା। ତାପରେ ଦେଖିବା କେଉଁ ଭଳିଆ କେତେ ପ୍ରକାର ମାଛ ଲାଗିଛନ୍ତି। ମଝିରେ ରହିଯାଉଛନ୍ତି। ହେଇ ପାଣି ମଝିରେ ହଁ, ଫାଙ୍କା ରହିଯାଉଛନ୍ତି ନା ମଝିରେ। ଏଇ ମଶାରୀ ମଝିରେ ନି ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ମଶାରୀରେ ମାଛ ଲାଗିଛନ୍ତି। ବଡ଼ ହେଇନାହାନ୍ତି, ସବୁ ଛୋଟ ଛୋଟ ମାଛ ହେଇଛନ୍ତି। ଏଇ ଦେଖନ୍ତୁ ଏଇରା ସବୁ ଚାଇନା ମାଛରା। ଆପଣମାନେ ଏମିତିଆ ମାଛ ଦେଖିଛନ୍ତି ନା ନାହିଁ? ଆପଣମାନେ ଯଦି ଆସିଲେ ଏପଟେ ଦେଖିବେ।